ସେଇଠୁ ବହୁତ ଖୁସି କି ମୋର ଯେଉଁ 2 ବର୍ଷ ଟେନିୟର ରହିଥିଲା ରାଉରକେଲାରେ ଆକ୍ରସ୍ ମାନେ ପୁରା RMC ହଉ RCL ହଉ ADM ଅଫିସ୍ ହଉ ଆମର RDA ହଉ ତ ସମସ୍ତଙ୍କ ପ୍ରତି ମୁଁ ସେତିକି ଭଲ ପାଇବା ପାଇଛି ଆଉ ସମସ୍ତଙ୍କ ସପୋର୍ଟରେ ଇଟ୍ ଇଜ୍ ଅଲୱେଜ୍ ବିନ୍ ଏ ଟିମ୍ ୱାର୍କ ସମସ୍ତଙ୍କ ସପୋର୍ଟରେ ଆମେ ଗୋଟେ ୱାର୍ଲଡ କପ୍ କରିପାରିଛୁ ସହରଟାକୁ ବହୁତ ସୁନ୍ଦର କରିପାରିଛୁ ଯେଉଁମାନେ ହୁଅନ୍ତୁ ଯେତିକି ଭଲଣ୍ଟରି ଅର୍ଗାନାଇଜେସନ୍ ହୁଅନ୍ତୁ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ହୁଅନ୍ତୁ ମିଡ଼ିଆ ହଉ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ହୁଅନ୍ତୁ ସମସ୍ତଙ୍କୁ ମୋ 2 ବର୍ଷ ଟେନିୟରରେ ଫୁଲ୍ ହୋଲ୍ ହାର୍ଟେଡ୍ ସପୋର୍ଟ ମିଳିଛି ନର୍ମାଲ ଲୋକମାନେ ବି ବହୁତ ସପୋର୍ଟ ଦେଇଛନ୍ତି ଯାହା ଆମେ ଇନିସିଏଟିଭ୍ ନେବାକୁ ଚାହିଁଛୁ ସେଥିରେ ଆମକୁ ସମସ୍ତଙ୍କଠୁ ଫୁଲ୍ ସପୋର୍ଟ ମିଳିଛି ଆଣ୍ଡ ମୁଁ ଆଶା କରିବି ତ ମୁଁ ଏଠୁ ବହୁତ ମେମୋରିଜ୍ ଆଣ୍ଡ କେବଳ ମାନେ ଗୋଟେ ଜିନିଷ ଆମେ ସବୁବେଳେ ବିଲିଭ୍ କରୁ ମାନେ ଇଟ୍ ଇଜ୍ ନଟ୍ ଆବାଉଟ୍ ଆଚିଭମେଣ୍ଟସ୍ ଇଟ୍ ଆବାଉଟ୍ ଏକ୍ସପିରିଏନ୍ସେସ୍ ତ ଯେହେତୁ ମୋ ସର୍ଭିସ୍ କାଳ ବହୁତ ଛୋଟ ବଟ୍ ଆଇ ଏମ୍ ଟେକିଂ ଅ ଲଟ୍ ବହୁତ ମାନେ ଭଲ ଭଲ ମେମୋରିଜ୍ ନେଇକି ମୁଁ ଏଠୁ ଯାଉଛି ଆଣ୍ଡ ଦିସ୍ ୱୁଡ୍ ବି ମାନେ ୱାନ୍ ଅଫ୍ ଦ ବେଷ୍ଟ ଟେନିୟର୍ସ ଅଫ୍ ମାନେ ଅଫ୍ ମାଇ କ୍ୟାରିୟର୍ ଆଣ୍ଡ ମୁଁ ଭାବୁଥିଲି ସମସ୍ତେ ରାଉରକେଲା ଯେତିକି ଲୋକ ଅଛନ୍ତି ଅର୍ଗାନାଇଜେସନ୍ ଯେଉଁମାନେ ଆସିଥିଲେ ଆଣ୍ଡ କହିଲେ ଇନ୍ ସର୍ଟ ଯଦି କହିବି ଖୁସି ଲାଗିଲା ଆଣ୍ଡ ଦେଟ୍ ମାନେ ଲାଗିଲା କି ହଁ ମେ ବି ଆଇ ହାଭ୍ ମାନେ ଯେତିକି ମାନେ ମୋ ଚେଷ୍ଟା ପର୍ଯ୍ୟନ୍ତ ସେତିକି ଚେଷ୍ଟା କରିବାକୁ ସକ୍ସେସଫୁଲ୍ ହେଇଛି।